ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ବାବାଙ୍କର ସାଇ ସଚରିତ ଗ୍ରନ୍ଥ ପାଠର ପଞ୍ଚମ ଅଧ୍ୟାୟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଗଙ୍ଗାଗୀର କୁସ୍ତି ଲଢ଼ିବାର ଖୁବ୍ ସଉକ ଥିଲା। ଥରେ କୁସ୍ତି ଲଢ଼ୁ ଲଢ଼ୁ ତାର ମନ ଭିତରେ ତ୍ୟାଗର ଭାବନା ଉଦ୍ବେଗ ହେଲା। ଏପରି ଉପଯୁକ୍ତ ସମୟରେ ସେ ଦୈବବାଣୀ ଶୁଣିଲା, ଭଗବାନଙ୍କ ସହିତ ଖେଳିବା ବେଳେ ନିଜ ଦେହକୁ ତାଙ୍କ ସାଙ୍ଗରେ ଲଗାଇଦେବା ଉଚିତ। ତେଣୁ ତାର ସଂସାର ଛାଡ଼ି ଆତ୍ମା ଅନୁଭୂତି ପାଇଁ ତୀବ୍ର ଇଚ୍ଛା ଜାଗି ଉଠିଲା। ପୁଣ୍ୟାତ୍ମା ନିକଟରେ ଗୋଟିଏ ମଠ କରି ନିଜର ଶିଷ୍ୟମାନଙ୍କ ସହିତ ସେଠାରେ ରହିବାକୁ ଲାଗିଲା। ଶ୍ରୀ ସାଇବାବା ଲୋକଙ୍କ ସହିତ ବେଶୀ ମିଳାମିଶା କରୁନଥିଲେ କି ବିଶେଷ କଥାବାର୍ତ୍ତା କରୁନଥିଲେ। ସେତେବେଳେ କେହି ତାଙ୍କୁ କୌଣସି ପ୍ରଶ୍ନ ପଚାରୁଥିଲା, ସେତେବେଳେ ସେ କେବଳ ସେହି ପ୍ରଶ୍ନର ଉତ୍ତରଟି ଦେଉଥିଲେ। ଦିନବେଳା ସେ ନିମ୍ବ ବୃକ୍ଷ ତଳେ ବିଶ୍ରାମ କରୁଥିଲେ। କେବେ କେବେ ଗ୍ରାମର ସୀମାରେ ଥିବା ନାଳକୂଳକୁ ଯାଇ ଗଛ ଛାଇରେ ବସୁଥିଲେ ଏବଂ ସନ୍ଧ୍ୟାରେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲି ଯାଉଥିଲେ। ନିଜ ଗ୍ରାମର ବାଲାସାହେବ ବେଙ୍ଗାଲଙ୍କ ଘରକୁ ପ୍ରାୟ ସେ ଯାଉଥିଲେ। ବାବା ଶ୍ରୀ ବାଲାସାହେବଙ୍କୁ ଖୁବ୍ ଭଲ ପାଉଥିଲେ। ବାଲାସାହେବଙ୍କର ସାନ ଭାଇ ଶ୍ରୀ ନାନାସାହେବଙ୍କର ଦ୍ୱିତୀୟ ବାର ବିବାହ ପରେ କୌଣସି ସନ୍ତାନ ହେଉନଥିଲେ। ବାଲାସାହେବ ନାନା ସାହେବଙ୍କୁ ଶ୍ରୀ ସାଇବାବାଙ୍କ ଦର୍ଶନ ପାଇଁ ଶିରଡି ଯିବାକୁ କହିଲେ। କିଛିଦିନ ପରେ ଶ୍ରୀ ସାଇବାବାଙ୍କର କୃପାରୁ ନାନା ସାହେବଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଏହା ପରଠାରୁ ଲୋକଙ୍କର ବାବାଙ୍କ ଦର୍ଶନ ପାଇଁ ଦିନକୁ ଦିନ ଭିଡ଼ ଜମିବାକୁ ଲାଗିଲା। ତାଙ୍କର ନାମ ଓ କୀର୍ତ୍ତି ଦୂର ଦୂରାନ୍ତରକୁ ବିସ୍ତାରିତ ହୋଇଗଲା। ଅହମ୍ମଦନଗରରେ ବାବାଙ୍କର ଖୁବ୍ ଖ୍ୟାତି ଥିଲା। ନାନାସାହେବ ଚାନ୍ଦୋଲକର, କେଶବ ଚିଦମ୍ବର ଓ ଅନ୍ୟାନ୍ୟ ଭକ୍ତମାନଙ୍କର ସେହି ଦିନଠାରୁ ଶିରଡି ଆସିବା ଆରମ୍ଭ ହୋଇଥିଲା। ସାରା ଦିନ ବାବା ଭକ୍ତମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ରହନ୍ତି ଏବଂ ରାତିକୁ ଜୀର୍ଣ୍ଣଶୀର୍ଣ୍ଣ ମସଜିଦକୁ ଯାଇ ବିଶ୍ରାମ କରନ୍ତି। ଏହି ସମୟରେ ବାବାଙ୍କ ପାଖରେ ସମ୍ପତ୍ତି ବୋଲି ଚିଲମ ତମାଖୁ, ଗୋଟିଏ ବଡ଼ ଗିଲାସ, ଗୋଟିଏ ଲମ୍ବା କଫନି, ମୁଣ୍ଡରେ ବାନ୍ଧିବା ପାଇଁ କପଡ଼ା ଏବଂ ଗୋଟିଏ ଛୋଟ ବାଡ଼ି ଥିଲା। ଏସବୁକୁ ସେ ସବୁବେଳେ ପାଖରେ ରଖୁଥିଲେ। ମୁଣ୍ଡରେ ଖଣ୍ଡେ ଧଳା କପଡ଼ାକୁ ସେ ଏପରି ଭାବରେ ବାନ୍ଧୁଥିଲେ ଯେ କପଡ଼ାର ଗୋଟିଏ ପାଖ ତାଙ୍କର ବାମ କାନ୍ଧ ଦେଇ ପିଠିକୁ ପଡ଼ୁଥିଲା, ଯେପରି ଏହା ତାଙ୍କର କେଶର ଗଣ୍ଠି। ପାଦରେ ସେ କୌଣସି ଜୋତା ଚଟି ପିନ୍ଧୁନଥିଲେ। କେବଳ ଗୋଟିଏ ଅଖା ତାଙ୍କର ଅଧିକାଂଶ ଦିନ ଆସନ ଭାବରେ ସେ ବ୍ୟବହାର କରୁଥିଲେ। ସେ ଧୂନି ଜାଳନ୍ତି ଏବଂ ସେହି ଧୂନିରେ ସେ ନିଜର ଅହଙ୍କାର, ଇଚ୍ଛା, ଅଭିଳାଷା ଓ ସମସ୍ତକୁ ଭଗବାନଙ୍କୁ ଆହୁତି ସ୍ୱରୂପ ଉତ୍ସର୍ଗ କରନ୍ତି। ସର୍ବଦା ମୁହଁରେ ତାଙ୍କର ଆଲ୍ଲା ମାଲିକ ଶବ୍ଦ ଉଚ୍ଚାରଣ ହେଉଥିଲା। ସେ ଯେଉଁ ମସଜିଦରେ ରହୁଥିଲେ ସେଥିରେ କେବଳ 2ଟି ଲମ୍ବା ଘର ଥିଲା। ଏହିଠାରେ ତାଙ୍କର ସମସ୍ତ ଭକ୍ତ ଦର୍ଶନ କରୁଥିଲେ। 1917 ମସିହା ପରେ ଏଥିରେ କିଛି ପରିବର୍ତ୍ତନ ଘଟିଲା। ପୁରୁଣା ମସଜିଦର ଜୀର୍ଣ୍ଣତା ସଂସ୍କାର କରାଗଲା ଏବଂ ତାର ମେଜିଆ କରାଗଲା। ମସଜିଦରେ ରହିବା ଆରମ୍ଭରୁ ବାବା ଫକିରମାନଙ୍କର ରହିବା ସ୍ଥାନ ତାକିଆରେ ରହୁଥିଲେ। ସେ ପାଦରେ ନୂପୁର ବାନ୍ଧି ପ୍ରେମବିହ୍ୱଳ ହୋଇ ସୁନ୍ଦର ଦୃଶ୍ୟ ଓ ଗୀତ ଗାଉଥିଲେ। ପାଣିକୁ ତେଲରେ ପରିଣତ କରିବା କଥା ଜାଣିବା। ବାବା ଆଲୋକକୁ ଭାରି ଭଲ ପାଆନ୍ତି। ସେ ସନ୍ଧ୍ୟାବେଳେ ପାଖ ବଜାରରୁ ଭିକ୍ଷା କରି ତେଲ ଆଣନ୍ତି ଏବଂ ଦୀପ ଜଳାଇ ମସଜିଦକୁ ସଜାନ୍ତି। ଏହିପରି କିଛିଦିନ ସବୁ ଠିକ୍ ଚାଲିଲା। ଦିନେ ଦୋକାନୀମାନେ ରାଗିଗଲେ ଏବଂ ସମସ୍ତେ ସ୍ଥିର କଲେ ଯେ ସେମାନେ ବାବାଙ୍କୁ ଆଉ ତେଲ ଦେବେ ନାହିଁ। ଦୋକାନକୁ ତେଲ ମାଗିବାକୁ ଗଲେ ସେମାନେ ସମସ୍ତେ ବାବାଙ୍କୁ ନିରାଶ କରି ଫେରାଇ ଦେଲେ।
କାହାକୁ କିଛି ନ କହି ବାବା ମସଜିଦକୁ ଫେରି ଆସିଲେ। ଶୁଖିଲା ତୁଲାର ବଳିତା କରି ଦୀପରେ ରଖିଲେ। ଦୋକାନୀମାନେ ବାବା କ'ଣ ବିଚାରୁଛନ୍ତି ସେ କଥା ଉତ୍ସୁକ ହୋଇ ଦେଖିବାକୁ ଆସିଲେ। ଏଥର ବାବା କ'ଣ କରିବେ ସେ କଥା ସେମାନେ ଭାବୁଥାନ୍ତି। ବାବା ଗୋଟିଏ ବଡ଼ ଗିଲାସ ଉଠାଇ ଧରିଲେ। ସେଥିରେ ଅଳ୍ପ କିଛି ତେଲ ଥିଲା। ସେଥିରେ ପାଣି ମିଶାଇ ତାକୁ ପିଇଦେଲେ। ପୁଣି ତାକୁ ଗିଲାସରେ ଭିତରକୁ କାଢ଼ି ପକାଇଲେ ଏବଂ ସେହି ତୈଳାକ୍ତ ବଳିତା ଗୁଡ଼ିକୁ ନେଇ ଦୀପରେ ଲଗାଇଦେଲେ। ଦୋକାନୀମାନେ ସେତେବେଳେ ସେସବୁ ଦୀପ ସାରା ରାତି ଜଳିବାର ଦେଖିଲେ। ସେତେବେଳେ ନିଜକୁ ନିଜେ ଲଜ୍ଜିତ ମନେ କଲେ ଏବଂ ବାବାଙ୍କ ପାଖକୁ ଆସି କ୍ଷମା ଭିକ୍ଷା ମାଗିଲେ। ବାବା ସେମାନଙ୍କୁ କ୍ଷମା କରିଦେଲେ। ଭବିଷ୍ୟତରେ ସତ୍ ଆଚରଣ କରିବାର ଶିକ୍ଷା ଦେଲେ। ବାବା ଏପରି ଭକ୍ତମାନେ ଭୁଲ କାମ କଲେ ବି ସେ ଶିକ୍ଷା ଦେଉଥିଲେ। ଆଗାମୀ ଅଧ୍ୟାୟରେ ଶୁଣିବା ବାବାଙ୍କର ସାଇ ସଚରିତ ଗ୍ରନ୍ଥର ମିଥ୍ୟା ଗୁରୁ ଜବର ଅଲ୍ଲୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଶୁଣିଲେ, ଯଦି ବାବାଙ୍କର ଭିଡ଼ିଓ ପସନ୍ଦ ଆସିଲା ତାହେଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ ଆଉ ବାବାଙ୍କର ଉପରେ ବିଶ୍ୱାସ ବଢ଼ିପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।